ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ଆମେ ସମ୍ବଲପୁର ବିଗ୍ ବଜାରକେ ଯାଉଛୁ। ତ ଗାଁରୁ ଆସିଛନ୍ ଦୁଇଟା ଭଉଣୀ, ତ ଏମାନଙ୍କୁ ବୁଲେଇ ନେଉଛୁ। ତ ବର୍ଷା ପାଗ ଟିକେ ଛାଡ଼ିଛେ, ସେଥିଲାଗି ଏବେ ଟାଇମ୍ ହେଇଛେ 5 ବାଜିଛେ, ସନ୍ଧ୍ୟାରେ 5 ବଜେ ବାହାରିକିରି ଯାଉଛୁ। ତ ଏଇଟା ନୂଆ ଗାଡ଼ି ବୁଲେଟ୍, ତ ଟିକେ ତେଲ ଭରିକିରି ଯାଉଛୁ ହେରି। ତ ଏମାନଙ୍କୁ 2 ଲୋକ କାହିଁ ବୁଲେଇ ନେବି ବାହାରକେ ବୁଲିକିରି, ସେଥିଲାଗି ବିଗ୍ ବଜାର ଟିକେ ବୁଲିକି ନେଇ ଆସିଛି। ତ ବିଗ୍ ବଜାର ପହଞ୍ଚିଛୁ ସମ୍ବଲପୁର ସିଟି ମଲ୍ ସିଟି ସେଣ୍ଟର ପାଖେ। ତ ହେ ଭିତରକେ ଆସିକିରି ପାର୍କିଂ କଲୁ, ପାର୍କିଂ ଗାଡ଼ି ନେଇକିରି ଯାଉଛେ। ତ 2 ଜଣକେ ପହିଲା ଟାଇମ୍ ଆମର ଗଞ୍ଜାମରୁ ଆସିଛନ୍, ତ ସେଥିଲାଗି ସମ୍ବଲପୁରର ଏଇଟା ବିଗ୍ ବଜାରକେ ଦେଖେଇ ଆସିଛେ। ବର୍ଷା ଟାଇମ୍ ଲାଗିବ, କେନ୍ସି ପାର୍କ ଫାର୍କ ଆଡ଼େ ବୁଲେଇ ନାଇଁ ନାଇଁ। ତ ସେଥିଲାଗି ବୋଲିକିରି ଦିନ ପାର୍କିଂ କରିକିରି ଉପରକେ ଗଲୁ। ଉପରୁ ତାପରେ ଦେଖିଲେ ଏମାନେ ଏଲିଭେଟର ସିଡ଼ି ସିଡ଼ି ଏଲିଭେଟର ଲାଗିଛେ। ତ ସିଡ଼ି ବାଟେ ଲିଫ୍ଟ ବାଟେ ଚଢ଼ିଲେ, ତ ଫାର୍ଷ୍ଟ ଟାଇମ୍ ସେମାନେ ଡରି ଡରିକିରି ଚଢ଼ୁଥିଲେ। ତ ପାତଲି ଟୁକେଲ୍ଟ ବେଶୀ ଡରୁଥାଏ ଆମର। ତ ସେଥିଲାଗି ଦେଖିଲୁ କେନାଡ଼େ ବୁଲେଇ ନେମୁ କହିଲୁ, ସେଥିଲାଗି ଉପରକେ ଗଲି। ସେ ଏକ୍ୱାରିୟମ୍ ଥିଲା, ମାଛ ଦେଖିଲୁ। ସେ ମାଛ ରେଟ୍ ପଚାରିଲୁ 150 ଟଙ୍କା ବୋଲେ ଏମାନେ କହିଲେ କାଣ କ'ଣ ଖାଇ ପିଇକିରି ବୁଲିକିରି ଆଇମା ପଛିକା ଏନ୍ତା ସାରୁ ନାହିଁ। ତ ସେଥିଲାଗି କ୍ରିକେଟ୍ ଖେଳିଦେଲୁ, କ୍ରିକେଟ୍ 40 ଟଙ୍କା ପଡ଼ିଲା, ସେଥିଲାଗି ବୋଲି ଖେଳି ପକାଲି। ତ ଦେଖିପାରୁଥିବେ ଏଇଟା ଆଗେ 6ଟା ବଲ୍ ମିଳିଯାଇଛି ଫ୍ରି ଥି, ସେଥିଲାଗି ଆରାମସେ ଖେଳୁଛେ। 6-4 ମାରି ବସୁଛେ ପୁରା। ତ ପଡ଼ିଆ ତ ଖେଳିଲା ବେଗି ଲାଗୁଛେ ତାକେ, ସେଥିଲାଗି ଫେରେ ଇନ ଯାଇକିରି ଇନ ଖେଳି ଖୋଳା ସାରିଲା ପରେ ଫେରେ ଦେଖିଲୁ ହେନ କେନ ଭଲ ଜାଗା କେନ ଅଛି ବୋଲି ହେନ ପଚାରିଲୁ ଜଣକେ, ବୋଲେ ହେନ ଦେଖିଲୁ ହେନ ସବୁଆଡ଼େ ବୁଲି ବୁଲାକିରି। ତ ହେନ ଦେଖିଲୁ ଆଉ ଗୋଟେ ବଢ଼ିଆ ଜାଗାରେ ଥିଲା, ଟିକ୍ଟର୍ ରିଲ୍ସ ବନାସନ୍ ସମସ୍ତେ। ତ ହେନ ବନାଉଥିଲେ, ହେ ଜାଗାକେ ଧରିକିରି ଗଲି, ଯେନ୍ଟାକି ହାଇଡ଼ ଆଉଟ୍ କହିସନ୍, ହୁକା ମାରସନ୍। ତ ହେ ଜାଗାରେ ପହଞ୍ଚିଗଲୁ, ପହଞ୍ଚିକିରି କେତେଟା 2-3ଟା ରିଲ୍ସ ବନାଲା। ତାପରେ ହେନ ଦେଖିଲୁ ମିରର୍ ଅଛେ, ତ ମିରର୍ ଆଗରେ ଦେଖିକିରି ବି ଆରି ଟିକେ ଖୁସି ହେଇଗଲେ ବୁହେନ ମାନେ। ତ ସେଥିପାଇଁ ନାଚାର ଜାଗା କରିଦେବା ଦେଖ ହେଉଛନ୍ କେନ୍ତା କି। ତାପରେ ସେନ ଫେରେ ବାହାରି ଗଲୁ, ବାହାରିକିରି ଫେରେ ପଳେଇ ଆସିଲୁ, ରାତି ବେଶୀ ହେଇଯିବା ବୋଲିକିରି ସେଥିରେ ଘରୁ ବି ଫୋନ୍ ପଳେଇ ଆସିଲୁ। ତ ଏଇଟା ସନ୍ଧ୍ୟା 7 ବାଜିଗଲାନ। ତ ଏଇଟା ଆଉ ଗୋଟେ ବି ସାଙ୍ଗଟେ ଥିଲା ବାବୁ ବୋଲିକିରି, ସିଏ ବି ପହଞ୍ଚିଗଲା, ସେ ସମ୍ବଲପୁରରେ ହେଇଥିଲା। ତ ସେଥିଲାଗି ତାକେ ବି ଡାକେଇଦେଲୁ, ବୋଲେ ସିଏ ବି ମିଶିକିରି ପଳେଇ ଆସିଲୁ। ତ ଏଇଟା ବାଟେ ଗଲାବେଳେ ଶିବ ମନ୍ଦିର ଗୋଟେ ଥିଲା, ବଢ଼ିଆ ଶିବ ମନ୍ଦିରଟେ, ମୁଇଁ ବି କେବେ ନାଇଁ ଯାଇଥାଏ, ମୁଁ ଖାଲି ଦେଖୁଥାଏ ସିନା। ସମଲେଇ ମନ୍ଦିର ପାଖେ ଅଛେ, ତ ସେ ଶିବ ମନ୍ଦିର ପାଖେ ଗଲୁ ହେରି, ଗୋଡ଼ ହାତ ଧୋଇକିରି ଭିତରେ ଏଣ୍ଟ୍ରି କଲୁ। ତ ଦେଖିଲି ବଢ଼ିଆ ବଢ଼ିଆ ଶିବ ମନ୍ଦିର ଅଛନ୍, ଗଣେଶ ମହାପୁର ବି ଅଛନ୍, ଶିବଲିଙ୍ଗ ପାଖେ ଦର୍ଶନ କରିଗଲୁ। ଏମାନଙ୍କେ ଦେଖେଇଦେଲି, ମନ୍ଦିର ବି ଆସିଛ ତ ଦେଖିଦିଅ ବୋଲିକିରି। ତ ଆସିଲେ ଗୋଟେ ଗୋଟେ କରିକି ଦେଖୁଥାଉ, ମୋ ସବୁଆଡ଼େ କ୍ୟାମେରା ଫ୍ୟାମେରା ଲାଗିଛେ, ଏଇଟା ବି ଦେଖିବା ଲାଗି ବଢ଼ିଆ ଲାଗିଲା। ବହୁତ ଏଭଳିଆ ବଡ଼ ଏରିଆଟା ପୁରା ସବୁଆଡ଼େ, ଲେକିନ୍ ଭଲ ଲାଗିଲା। ଆମର ଶିବଲିଙ୍ଗ ସବୁଆଡ଼େ ଅଛେ, ତ ଶିବଲିଙ୍ଗ ବି ଦେଖିଲୁ। ତ ଏଇଟା ଆମର ଭଗବାନଙ୍କର ମନ୍ଦିର, ଗୋଟେ ଗୋଟେ ଜୁହାର ଜୁହାର କରିକରି ଗଲୁ, ନମସ୍କାର କରିଗଲୁ। ଇନ ଗଣେଶ ମୂର୍ତ୍ତି ଅଛନ୍, ତ ଦେଖିପାରୁଥିବେ ଆମର ଗୋଟେ ବୁହାନ୍କେ ଟିଭି ତ ଦେଖିଲୁ। ତ ସେଟାକେ ଦେଖିଲା ବେଳେ କହିଲୁ ଆମେ, ତ ତୁ ତ ଟିଭି ତ ଆସିଲୁ, କ୍ୟାମେରା ତ ଆସିଲୁ ବୋଲି ସିଏ ବି ଖୁସ୍। ତ ଆଗେ ଗଲୁ, ସେଥିରେ ଆଗେ ଯାଇକିରି ଇନ ଗଣେଶ ମୂର୍ତ୍ତି ଟିକେ ଜୁହାର ମୁଣ୍ଡିଆ ମାରିଲୁ, ମାରିକିରି ଇନ ଶିବଲିଙ୍ଗ ଅଛେ, ଶିବଲିଙ୍ଗ ପାଖେ କେତେଟା ଦେଖେଇ ଦେଉଛେ, ଆଉ କେତେଟା ଅଛେ, ଆର 10ଟା ଖଣ୍ଡେ ଅଛେ ନା, ମୁଇଁ ତ ଗଣିନି। ତ ଏଇଟା ଗଣେଶ ମହାପୁର ଆସୁ, ଗଣେଶ ମହାପୁର ଟିକେ ଟିକା ଫିକା ମାଖିଦେଲୁ ପୂଜାରୀନୁ। ତ ତାପରେ ଇନ ଦାନ ବି କରିଦେଲୁ, 10 ଟଙ୍କା ଦେଇଦେଇଛୁ। ତ ସେ ବହୁତ ଭାବରେ ଖୁସି ହେଇକିରି ଗଲେ, ମନ୍ଦିର ବି ଦର୍ଶନ କରିଦେଲେ, ସେଥିଲାଗି ଇନ ସବୁ ଶିବଲିଙ୍ଗମାନଙ୍କୁ ଦର୍ଶନ କରିକରି ନେଲି। ତ ଇନ ପୁରା ବାହାରିକିରି ଗଲୁ, ରାତିରେ 8 ବାଜିଗଲା, ରାତିରେ 8 ବାଜିକିରି ବାହାରିକିରି ପଳେଇ ଆସିଲୁ। ଘରୁ ଟିକେ କଲ୍ ଆସିଲା କି ଏତେ ଟାଇମ୍ ହେଲାନ ପଳେଇ ଆସ ବୋଲିକି, ତ ଏଇଟା ବାହାରିକିରି ଯାଉଛୁ। ତ ଏଇଟା ବାହାରେ ବସ ପୁରା ଆଗକେ ବଢ଼ିଲୁ, ହୀରାକୁଦରେ ପାଖେ ପହଞ୍ଚି ଯାଇଛୁ। ତ ଏଇଟାକେ ମଜା ଖେଚର ଲାଗି ଲାଗି ଯାଉଛି, କହୁଛି ଆଗ ଚକା ଟେକି ଦେମି, ସ୍ପିଡ଼ ଚଲେଇ ଯିବି ବୋଲେ ସେ ଡରି ଡରି ଆସୁଛି ଦେଖ ତାପରେ। ତ ଆଜିର ଭିଡ଼ିଓ